ମାର ହତ୍ୟା ଯେ ପୁଅ କେବେ କରିପାରେ ଏହା ବିଶ୍ୱାସ ବାହାରେ, କିନ୍ତୁ ମାର ନିର୍ଯାତନା ସହି ନପାରି ମାକୁ ଦୁଇ ନାବାଳକ ପୁଅ ପିଟି ପିଟି ହତ୍ୟା କରିବା ଘଟଣା ରାଜଧାନୀରେ ହଇଚଇ ସୃଷ୍ଟି କରିଥିଲା। ସେପ୍ଟେମ୍ବର 16 ତାରିଖ ଦିନ ରାତିରେ ମା ସହ ମଞ୍ଚସା ହେବା ପରେ ମା ମୁଣ୍ଡକୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ ଦୁଇ ପୁଅ, ପରେ ଉଭୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ଉଭୟଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରୁ ଗିରଫ କରିଥିଲା।